ନୂଆପିଣ୍ଡ ମହୋତ୍ସବ ପ୍ରେମରେ ରଖିଛି 100 ରୁ 100 ଫେର ଏଇଥିରେ ଆପଣଙ୍କ ପାଇବେ ସଞ୍ଜୟ ଆଉ ମଳେଦାଙ୍କର ଯୋଡ଼ି, ଦୁଇଜଣଙ୍କ ଯୋଡ଼ି ଆଉ ଥରେ ବ୍ୟାକ୍ କରୁଛି। ତ ନିଶ୍ଚୟ ଗୀତ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଗୀତ ଯେବେ ଶୁଣିବେ ଅଡ଼ିଓ ରିଲିଜ୍ ପରେ ଫିଲ୍ମ ରିଲିଜ୍ ଦେଖିବେ, ତ ନିଶ୍ଚୟ ଆପଣ ଗୀତ ଦେଖିଲା ପରେ ଆପଣ ସ୍ଟୋରି ବିଷୟରେ ଖାଲି ଏତିକି କହିବି କି ବହୁତ ମାନେ ମୋ ଗେଟ୍ଅପ୍ ଦେଖି ଆପଣ ଜାଣିପାରୁଛନ୍ତି, ବହୁତ ସୋବର ଗେଟ୍ଅପ୍ ନାହିଁ, ବଟ୍ ଦୁଇଟା କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ଗୋଟେ ସୋବର କ୍ୟାରେକ୍ଟର ପ୍ଲେ କରୁଛି ଆଉ ବହୁତ ବାତ୍ରା ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି। ସୋ ବହୁତ ଭଲ ଲାଗିବ ଆପଣଙ୍କୁ, ଦୁଇ ଜଣଙ୍କର ଡବଲ ରୋଲ, ମୋର ବି ଡବଲ ରୋଲ ଆଉ ରିୟାର ବି ଡବଲ ରୋଲ। ସୋ ଆଉ ଥରେ ମାନେ ଫାର୍ଷ୍ଟ ଟାଇମ୍ ଏ ଦୁଇଟା ଯୋଡ଼ି ଆସୁଛନ୍ତି, ନିଶ୍ଚୟ ମୋତେ ସେତିକି ଦୃଢ଼ ବିଶ୍ୱାସ କି ଆପଣମାନଙ୍କୁ ଭଲ ଲାଗିବ। ଓଡ଼ିଆ ସିନେମା ଓଡ଼ିଆ ଲୋକ ନ ଦେଖିବା ଯାଏଁ ଆମର ଓଡ଼ିଆ ସିନେମାର ଉନ୍ନତି ହୋଇପାରିବ ନାହିଁ। ଓଡ଼ିଆଙ୍କର ସ୍ୱାଭିମାନର ଯେଉଁ ଅଭାବ, ସେଇଟା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଓଡ଼ିଆ ସିନେମା ଲସ୍ କରୁଛନ୍ତି। ଆଶା କରୁଛି ଯେ ଏଇଟା ଏତେ ଭଲ କ୍ୱାଲିଟି ହେବ, ଓଡ଼ିଆ ନ ଦେଖିକି ରହିପାରିବନି। ୱେଲ୍ ମୋ କରିୟର ଷ୍ଟାର୍ଟ ହେଇଥିଲା ପ୍ରେମକୁ ନେଇକି, ପ୍ରେମ 250 ଆଣ୍ଡ ପୁଣି ପ୍ରେମ ପାଇଁ ମହାଭାରତ ହେଲା, ଏବେ ପ୍ରେମରେ ରଖିଛି 100 ରୁ 100। ଭେରି ଇଣ୍ଟରେଷ୍ଟିଂ ସବଜେକ୍ଟ, ଭେରି ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ଫର୍ ମି, କାହିଁକିନା ବହୁତ ସୁନ୍ଦର କ୍ୟାରେକ୍ଟର ରହିଛି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଗୋଟେ ସରପ୍ରାଇଜ୍ ଅଛି ଯେଉଁଟାକି ଏବେ କହିବିନି, ଆପଣମାନେ ବହୁତ ଜଲ୍ଦି ଜାଣିବେ, ଯେଉଁଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ପ୍ଲେ କରିବାକୁ। ଆଣ୍ଡ ସଞ୍ଜୟ ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିଛି, ବହୁତ ବହୁତ ଇଚ୍ଛା ଥିଲା ତାଙ୍କ ସହିତ, ବିକଜ୍ ମୋଷ୍ଟ ଅଫ୍ ଦ ଆର୍ଟିଷ୍ଟ ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି ମୁଁ ଫାଇନାଲି, ଆଣ୍ଡ ଫାଇନାଲି ୱି ଆର୍ ଡୁଇଙ୍ଗ ଇଟ୍। ଆଣ୍ଡ ଜ୍ୟୋତିଙ୍କ ସହିତ ବି ଫାର୍ଷ୍ଟ ମୁଭି, ଆଇ ୱିଶ୍ ଆଣ୍ଡ ଆଇ ହୋପ୍ କି ଆପଣମାନେ ଆମ ପେୟରିଂକୁ ବହୁତ ଲାଇକ୍ କରିବେ ଅନ୍ ସ୍କ୍ରିନ୍। ଆଣ୍ଡ ଆମ ପ୍ରଡ୍ୟୁସର୍ଙ୍କୁ ବି ଧନ୍ୟବାଦ ଜଣାଉଛି ଯେ କେତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ମଳେ ସାର୍ଙ୍କ ସହିତ ଆଫ୍ଟର୍ ଲଙ୍ଗ୍ ଲଙ୍ଗ୍ ଟାଇମ୍ ତାଙ୍କ ସହିତ ଆଉ ଥରେ କାମ କରିବାକୁ ଚାନ୍ସ ମିଳୁଛି, ଆଉ ସିଏ ହି ଇଜ୍ ଅଲ୍ସୋ ମାଇ ଲକି, ୱାନ୍ ଅଫ୍ ମାଇ ଲକି ଚାର୍ମ, କାହିଁକିନା ତାଙ୍କ ସହିତ ମ୍ୟୁଜିକ୍, ତାଙ୍କ ମ୍ୟୁଜିକ୍ ଡିରେକ୍ସନ୍ରେ ମୋ କରିୟର୍ ଷ୍ଟାର୍ଟ ହୋଇଥିଲା, ଆଉ ସେଇଟା ଗୋଟେ ମ୍ୟୁଜିକାଲ୍ ହିଟ୍ ହୋଇଥିଲା। ଆଉ ଏଇ ଫିଲ୍ମର ଗୀତ ବି ବହୁତ ସୁନ୍ଦର ହେଇଛି, ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, ଆମେ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗାରେ ଲୋକେସନ୍ ଯେଉଁଗୁଡ଼ା ଅଛି ଯେଉଁଟା ଏକ୍ସପ୍ଲୋର୍ ହେଇନି ସେଇଠି ଆମେ ଯାଉଛୁ ସୁଟ୍ କରିବା ପାଇଁ, କାଲିଠୁ ଅନ୍ ଫ୍ଲୋର୍ କାମ ଷ୍ଟାର୍ଟ ହେଇଯିବ। ସୋ ହୋପ୍ ଫର୍ ଦ ବେଷ୍ଟ, ଆପଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଥାଉ, ପ୍ରେମରେ ରଖିଛି 100 ରୁ 100। କିଏ କାହା ପାଇଁ ରଖୁଛି ସେଇଟା ଆପଣମାନେ ନିଶ୍ଚୟ ଫିଲ୍ମ ହଲ୍କୁ ଯିବେ ଆଉ ଦେଖିବେ। ମୁଁ ବିରଞ୍ଜି ନାରାୟଣ ପଣ୍ଡା, କୋ-ପ୍ରଡ୍ୟୁସର, ଆଉ ଇଏ ହେଉଛନ୍ତି ଦିଲୀପ କୁମାର ଦାସ, ଇଏ ଜଣେ କୋ-ପ୍ରଡ୍ୟୁସର, 4 ଜଣ ପ୍ରଡ୍ୟୁସର ଆମେ ମିଶିକି ବର୍ତ୍ତମାନ ଫିଲ୍ମଟା କରିବାକୁ ଯାଉଛୁ। ଆଉ ବହୁତ ଦିନ ପରେ ସଞ୍ଜୟ ନାୟକ ଆଉ ମଳୟ ମିଶ୍ର ଦୁଇ ଜଣଙ୍କର ଯୋଡ଼ି ଏଇ ଫିଲ୍ମରେ ଦେଖିବାକୁ ପାଇବେ। ମଳୟ ମିଶ୍ର, ସଞ୍ଜୟ ନାୟକ ବହୁତ ଦିନ ପର୍ଯ୍ୟନ୍ତ ନଥିଲେ, ବର୍ତ୍ତମାନ ଯାହା ସଞ୍ଜୟ ନାୟକ ଅଛନ୍ତି ଡାଇରେକ୍ଟର ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମଳୟ ମିଶ୍ର, ଗୋଟେ ଭିନ୍ନ ଧରଣର ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ତ ବହୁତ ଚାଲିଛି କିନ୍ତୁ ଏଇ ଷ୍ଟୋରିରେ ଆପଣ ଟିକିଏ ଅଲଗା ନିଆରା ଲଭ୍ ଷ୍ଟୋରି ପାଇବେ। ଆଜି ଯେଉଁ ଟ୍ରେଣ୍ଡ ଚାଲିଛି ବ୍ରେକ୍ଅପ୍ ପରେ ଯେଉଁ ଫ୍ରଷ୍ଟ୍ରେସନ୍ ହେଉଛି, ଏଇଠି ଦେଖିବେ ଯେ ବ୍ରେକ୍ଅପ୍ ଇଜ୍ ନଟ୍ ପେକ୍ଅପ୍, ମାନେ ବ୍ରେକ୍ଅପ୍ ପରେ ବି ପେଚ୍ଅପ୍ର ବହୁତ ସ୍କୋପ୍ ଅଛି। ଏଇ ଏଇ କନସେପ୍ଟକୁ ନେଇକରି କାହାଣୀଟା ପର୍ଯ୍ୟବେସିତ ହୋଇଛି, ଆଉ କାହାଣୀଟା ଲେଖିଛନ୍ତି ଆମର କୋ-ପ୍ରଡ୍ୟୁସର ଦିଲୀପ କୁମାର ଦାସ, ବହୁତ ବଢ଼ିଆ କାହାଣୀଟା ହେଇଛି, ବହୁତ ବଢ଼ିଆ ଗୀତ ହେଇଛି, ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଆଜି ଆମର ଚଳଚ୍ଚିତ୍ର, ନୂଆ ଚଳଚ୍ଚିତ୍ର ପ୍ରେମରେ ରଖିଛି 100ରୁ 100 ଶୁଭ ମୁହୂର୍ତ୍ତ ହୋଇଗଲା, ଆସନ୍ତାକାଲିଠୁ ସୁଟିଂ ଆରମ୍ଭ ହୋଇଯିବ, ରାୟଗଡ଼ା ଏବଂ ଗୁଣପୁରରେ ଟୋଟାଲ୍ ଫିଲ୍ମ ସୁଟ୍ ହେବ। ଏହାର ପ୍ରଯୋଜକ ଦିଲୀପ କୁମାର ଦାସ, ବିରଞ୍ଚି ନାରାୟଣ ପଣ୍ଡା, ଭିନି ପଟ୍ଟନାୟକ ଏସବୁ ଅଛନ୍ତି, ସଙ୍ଗୀତ ମଳୟ ମିଶ୍ର, ଗୀତ ଗୁଡ଼ିକ ବହୁତ ଭଲ ହୋଇଛି, ଜ୍ୟୋତି ଆଉ ରିୟା ଅଛନ୍ତି ମେନ୍ କାଷ୍ଟିଂରେ। ଆମେ ଆମର ସମସ୍ତ ଚେଷ୍ଟା କରୁଛୁ ଏବଂ ଯେଉଁ ଯାହା ସ୍କ୍ରିପ୍ଟ ଅଛି, ଆର୍ଟିଷ୍ଟ ଅଛନ୍ତି, ମ୍ୟୁଜିକ୍ ହେଇଛି, ଆଶା କରୁଛି ନିଶ୍ଚୟ ଦର୍ଶକଙ୍କ ଦ୍ୱାରା ପିକ୍ଚର୍ଟି ଆଦୃତ ହେବ ଏବଂ ସୁପର ହିଟ୍ ସାବ୍ୟସ୍ତ ହେବ। ରାଜେଶ୍ୱରୀ ଏଣ୍ଟରଟେନମେଣ୍ଟ ଓ ମୁଣ୍ଟି ମୁଭିଜ୍ର ମିଳିତ ଉଦ୍ୟୋଗ ପ୍ରେମରେ ରଖିଛି 100କୁ 100। ଆମେ ସିନେମା ଦୁନିଆରେ ଅଛନ୍ତି ରହିବା, ଯେଉଁ କଥା କହନ୍ତିନି କି ଯେଉଁ ସିନେମା ଜଗତକୁ ଆଉ ଟିକିଏ ସୁଦୃଢ଼ କରିବା ପାଇଁ ଆମେ ଦୁଇଟି ସଂସ୍ଥା ଏକତ୍ରିତ ଭାବରେ, ଏଇଟା ଆମର ପ୍ରଥମ ଏକତ୍ରିତ ଭାବରେ ପ୍ରଥମ ଅବଦାନ, କାରଣ ପ୍ରେମରେ ରଖିଛି 100 ଏକ ନୂତନ ଧରଣର ୟଙ୍ଗ ଜେନେରେସନ୍ ପାଇଁ ଏ ସିନେମାଟି ତିଆରି କରାଯାଉଛି। ଏବେ ତ ଆପଣ ଦେଖିଥିବେ ମୋର ଏବେ ରିସେଣ୍ଟ ସରିଲା ସୁନ୍ଦରଗଡ଼ ସଲମାନ ଖାନ ରିଲିଜ୍ ହେଲା ପରେ ଲଭ୍ ଏକ୍ସପ୍ରେସ୍ ଏବେ ସୁଟିଂ ସରିଲା, ତାପରେ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କଲୁ ପ୍ରେମରେ ରଖିଛି 100। କାରଣ ଆଜିର ସୋସାଇଟି ଯାହା ଚାହୁଁଛି ସିନେମା ଜଗତକୁ ସୁଦୃଢ଼ କରିବା, ବଞ୍ଚାଇ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଏବଂ ଚେଷ୍ଟାରେ ସଫଳ ମଧ୍ୟ ହେଇଛୁ। କାରଣ ସେଇଥିପାଇଁ ଆମେ ଦୁଇଟି ପ୍ରଯୋଜନା ସଂସ୍ଥା ଏକାଠି ଭାବରେ ଗୋଟିଏ ଫିଲ୍ମକୁ ହାତକୁ ନେଲୁ, ଯଦି ସେଇଥିରେ ମଧ୍ୟ ସଫଳ ହେବୁ ଏବଂ ସଫଳ ହେଲା ପରେ ଆମେ ଆଶା କରୁଛୁ
ପ୍ରତ୍ୟେକ ଦୁଇ ମାସରେ ଥରେ ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିନେମା ଦେବୁ, ଯେଉଁଟାକି ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଆ ମାଟି ପାଣି ପବନ ସହିତ ଜଡ଼ିତ ଏବଂ ସେହିଭଳି ଏକ ସିନେମା ତିଆରି କରିବୁ, ଯେଉଁଟାକି ଆମେ ସବୁବେଳେ କହୁଛୁ ଯେ ସମସ୍ତେ ହିନ୍ଦୀ ସିନେମା ଆସୁଛି, ଓଡ଼ିଆ ସିନେମା ମାଡ଼ ଖାଇଯାଉଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ କରିବୁ। ଓଡ଼ିଆ ସିନେମା ଓଡ଼ିଆ ଲୋକଙ୍କ ଭିତରେ ଓଡ଼ିଆ ସିନେମାକୁ ଭର୍ତ୍ତି କରିବା, ଏଇଟା ହେଲା ଆମ ଦାୟିତ୍ୱ।